ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତପସ୍ୱିନୀ, ଆପଣଙ୍କୁ ମୋ ଚ୍ୟାନେଲ୍ welcome. ଆଜି ଦେଢ଼ ମାସ ପରେ ଆମ ଘରେ ଆଜି ଚିକେନ୍ ହେଇଛି ଆଉ ଚିକେନ୍ ଖାଇବାକୁ ମିଳିବ, ସେ ବି ବାପାଙ୍କ ହାତ ରନ୍ଧା। ବାପା ଆମର ନନଭେଜ୍ ବହୁତ ଭଲ ରାନ୍ଧନ୍ତି ଆଉ ସେ ଜାଣିଛନ୍ତି ତାଙ୍କ ହାତ ରନ୍ଧା ଛୁଆମାନେ ବହୁତ ମିସ୍ କରୁଛନ୍ତି। ସେଥିପାଇଁ ଦେଢ଼ ମାସ ପରେ ଆଜି ବାପା ଚିକେନ୍ ବନାଉଛନ୍ତି ଆମମାନଙ୍କ ପାଇଁ। ମୁଁ ମାର୍କେଟ ଯାଇଥିଲି, ମାର୍କେଟରୁ ଚିକେନ୍ ଧରିକି ପଳେଇ ଆସିଲି ଆଉ ଆଜି ଦେଢ଼ ମାସ ପରେ ଆମର ଚିକେନ୍ କରିହେବ, ଚିକେନ୍ ତରକାରୀ, ସେ ବି ବାପାଙ୍କ ହାତ ରନ୍ଧା। ରସୁଣ ଅଦା ଛଡ଼େଇ ଦେଲି, ସବୁ ରେଡ଼ି କରିଦେଲି, ପିଆଜ କାଟିଦେଲି। ଦେରି ହବ, କୁଆଡ଼େ ଯିବ କି? ଆକ୍ଚୁଆଲି ବାପାଙ୍କୁ କହିଲୁ କି ଆଜି ଗାଧେଇ ପଡ଼ ସାବୁନ ଲଗେଇକି। କହୁଛନ୍ତି ମୁଁ ଗାଧେଇବିନି ସାବୁନ ଲଗେଇକି, ଲେଟ୍ ହେବ। ଏପଟେ ମୋର ଆଳୁ କଷା ଚାଲିଛି ଆଉ ଅଳ୍ପ ସମୟ ଭିତରେ ଆଳୁ କଷା ମୋର ରେଡ଼ି ହେଇଯିବ। ଢାଙ୍କି ଦେବା। ଫାଇନାଲି ମୋ କାମ ସରିଗଲା। ଏବେ ବାପା ଗାଧେଇକି ଫାଇନାଲି ଆସିଗଲେ ସାବୁନ ଲଗେଇ କରି। ଆମ ଡୁଗୁ ଏଇଠି ପଡ଼ିଛି, ଏଇଠି ଚିକେନ୍ ହେଲେ ଖାଇବ ବୋଲି ଆଶାରେ ଜଗିଛି। ବାପା ବୋଉ ସେପଟେ ଦୁଇ ଜଣ ମିଶିକରି ଚିକେନ୍ ତରକାରୀ କରୁଛନ୍ତି। ବୋଉ ହେଲ୍ପ କରୁଛି ଆଉ ବାପା ସେପଟେ ରାନ୍ଧୁଛନ୍ତି। ବାପା ଆକ୍ଚୁଆଲି ଆମର ନନଭେଜ୍ ବହୁତ ଭଲ ରାନ୍ଧନ୍ତି। ସେ ପାଇଁ ସେ ଆଜି କହିଲେ। ଆପଣମାନେ ଭାବୁଥିବେ କି ବାପା ଇଏ ୱାକର୍ ଧରିଛନ୍ତି କ'ଣ ପାଇଁ? ଆକ୍ଚୁଆଲି ଦେଢ଼ ମାସ ତଳେ ଜୁଲାଇ 25 ତାରିଖ ଦିନ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା ଆଉ ତାଙ୍କୁ ରାଉରକେଲା ହସ୍ପିଟାଲରେ ଆଡ଼ମିଟ୍ କରିଥିଲୁ। ତାଙ୍କର ଅପରେସନ୍ ବି ହେଲା। ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ କୃପାରୁ ଅପରେସନ୍ଟା ସକ୍ସେସଫୁଲ୍ ରହିଲା ଆଉ ଏବେ ସେ ସୁସ୍ଥ ଅଛନ୍ତି। ୱାକର୍ ଧରିକି ଧୀରେ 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 ଏବେ ଚାଲୁଛନ୍ତି ଆଉ ଦେଢ଼ ମାସ ପରେ ଟିକେ ରିଲିଫ୍। ତେଣୁ ବିପଦ ସମୟରେ ଭଗବାନଙ୍କ ଉପରେ ବିଶ୍ୱାସ ରଖି କାମ କରି ଚାଲିବା। ବିପଦ ଯେତେବେଳେ ଆସେ ସାଙ୍ଗମାନେ, ସେତେବେଳେ ଅସ୍ଥିର ହେବା, ଅଧୈର୍ଯ୍ୟ ହେବା ସ୍ୱାଭାବିକ। ସମସ୍ତେ ଆମ ଜୀବନରେ କିଛି ନା କିଛି ଯେତେବେଳେ ପ୍ରୋବ୍ଲେମ୍ ହୁଏ, ସେତେବେଳେ ଅସ୍ଥିରଟା ହେବା, ଟେନସନ୍ ନେବା, ସେଇଟା ସ୍ୱାଭାବିକ। ମୁଁ ବି ବହୁତ ଟେନସନ୍ରେ ଥିଲି, କ'ଣ କ'ଣ ହେବ, କ'ଣ ନାହିଁ। କିନ୍ତୁ ମୋତେ ଉପରବାଲା ଉପରେ, ଭଗବାନଙ୍କ ଉପରେ ବହୁତ ବିଶ୍ୱାସ ଥିଲା ଯେ ସେ ଶୀଘ୍ର ମୋ ବାପାଙ୍କୁ ଭଲ କରିଦେବେ। ଚିକେନ୍ ରେଡ଼ି, ଏବେ ଖାଇବା। ସଣ୍ଡେର ଲଞ୍ଚ ପୁରା। ବାପାଙ୍କର ମିନି ଡାଇନିଂ ଟେବୁଲ୍, ସେ ତଳେ ବସିପାରିବେନି ଆଉ ତଳେ ଆମେ ଦୁଇ ଭଉଣୀ।